ସ୍ୱପ୍ନ ସ୍ୱପ୍ନ ଏମିତି ଏକ ଜିନିଷ ଯାହା ମନୁଷ୍ୟକୁ ଏକ ସୁନ୍ଦର ମହଲରେ ଛିଡ଼ା କରିଥାଏ, ଯାହା ମନୁଷ୍ୟ କେବେ ପରିକଳ୍ପନା କରିନଥାଏ। ତେବେ ଆଜି ଆମେ ଜାଣିବା ସ୍ୱପ୍ନ କିପରି ଆମ ଜୀବନର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ନିଦରେ ସ୍ୱପ୍ନ ଦେଖାଯାଏନି, ବରଂ ସ୍ୱପ୍ନ ସେଇଟା ଯେଉଁଟା ଲାଗି ଆମେ ଶୋଇପାରୁନାହୁଁ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ଯଦି ନିଜ ପାଖରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ୱପ୍ନକୁ ସାକାର କରିବାର ତାକତ ବି ଆପଣଙ୍କ ପାଖରେ ଅଛି। ତେଣୁ ମିଥ୍ୟା କଥା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୁଏ, ହେଲେ ସଫଳତାର ଏବଂ ସତ୍ୟ କହୁଥିବା ବ୍ୟକ୍ତି ବହୁତ ନୀରବ ରହିଥାଏ ତାର ସ୍ୱପ୍ନକୁ ସାକାର କରିବା ପାଇଁ। ସଫଳତା ପାଇବାକୁ ହେଲେ ସବୁବେଳେ ଏହା ଆମକୁ ମାନିବାକୁ ପଡ଼ିଥାଏ, ଆମର ସ୍ୱପ୍ନକୁ ଆମେ ଉଚିତ ଭାବରେ ସଫଳତା ମାର୍ଗରେ ଆମକୁ ନେବାକୁ ହିଁ ପଡ଼ିଥାଏ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦେଇଥାଏ। ଏହା ତାର ବାସ୍ତବତା। ସବୁବେଳେ ନିଜର ସ୍ୱପ୍ନକୁ କେବେ ଭାଗ୍ୟ ଉପରେ ଛାଡ଼ନ୍ତୁନି, କାରଣ ସ୍ୱପ୍ନ ସବୁବେଳେ ଭାଗ୍ୟକୁ ଆଦରି ନଥାଏ। ସ୍ୱପ୍ନ ସବୁବେଳେ ଆପଣଙ୍କର ଭାବନାକୁ ଆଦରିଥାଏ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବାକୁ ନିହାତି ଜରୁରୀ, ଯାହାକି ଆପଣଙ୍କର ସ୍ୱପ୍ନର ଆଙ୍କିଥିବା ରଙ୍ଗୀନ ମହଲଟିକୁ ଆପଣ ସତରେ ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଆଜି ଯାହା ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି, ଯାହା କେବେ ଆପଣ ସ୍ୱପ୍ନରେ ଭାବିନଥିବେ। ତେଣୁ ସ୍ୱପ୍ନରେ ଭାବୁଥିବା ଜିନିଷକୁ ଆମେ ସତ କରିବାକୁ ହେଲେ ଆମର ମାର୍ଗ ସଠିକ୍ ହେବା ଦରକାର। ବାରମ୍ବାର ଅସଫଳ ହେଲେ ଆମର ସ୍ୱପ୍ନକୁ ଆମେ ଭାଙ୍ଗିବା ଉଚିତ ନୁହେଁ। ଲକ୍ଷ୍ୟକୁ ଆମେ ସେଇ ଦିଗରେ ହିଁ ରଖିବା ଯେଉଁଥିରେ ଆମର ସ୍ୱପ୍ନର ଦିଗ ସମାନ ରହିଥାଏ। ସେଇ ସ୍ୱପ୍ନ ଆମର ଉଚ୍ଚ କୋଟିରେ ହେବା ଆବଶ୍ୟକ, ଯେଉଁଥିରେ ମନୁଷ୍ୟ ନିଶ୍ଚିନ୍ତ ଭାବରେ ଏକ ସକାରାତ୍ମକ ଦିଗ ଦେଇକି ଆଗକୁ ବଢ଼ିଥାଏ। ଉପଯୁକ୍ତ ସ୍ୱପ୍ନ ଆମ ସମସ୍ୟାର ଅନେକ ସମାଧାନ ମଧ୍ୟ କରିଥାଏ, ଆଉ ନକାରାତ୍ମକ ସ୍ୱପ୍ନ ଆମ ଜୀବନରେ ବହୁତ ବିଫଳତା ଆଣିଦେଇଥାଏ। ସବୁବେଳେ ଆପଣ ପରିଶ୍ରମ କରନ୍ତୁ ନୀରବତାର ସହିତ, କାରଣ ପରିଶ୍ରମ କରିବା ଦ୍ୱାରା ନିଦ୍ରା ଆରାମଦାୟକ ହୋଇଥାଏ, ଆଉ ଆରାମଦାୟକ ନିଦ୍ରାରେ ସ୍ୱପ୍ନ ଦେଖୁଥିବା ମଣିଷ ସବୁବେଳେ ସକାରାତ୍ମକ ଚିନ୍ତା ନ ଦେଇକି ଗତି କରିଥାଏ, ଯାହା ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ନିଜର ନକାରାତ୍ମକ ଭାବନାକୁ ସବୁବେଳେ ସ୍ୱପ୍ନରୁ ଦୂରେଇ ରଖନ୍ତୁ, କାରଣ ନକାରାତ୍ମକ ଭାବନା ଆପଣଙ୍କର ସ୍ୱପ୍ନକୁ ବହୁତ କ୍ଷତି କରାଇଥାଏ, ଯାହା ଆପଣଙ୍କର ଜୀବନ ମାର୍ଗରେ ଏକ ଦୁଃଖର ମରୁଭୂମି ଛିଡ଼ା କରିବା ପାଇଁ। ଆପଣଙ୍କର ଅଭ୍ୟାସ ବଦଳାଇଲେ ଭବିଷ୍ୟତକୁ ମଧ୍ୟ ବଦଳାଇ ଦେବେ ଆପଣ ଆପଣଙ୍କର ସ୍ୱପ୍ନକୁ। ଦୁନିଆରେ ସବୁଠୁ ବଡ଼ ରୋଗ ଲୋକ କ'ଣ କହିବେ? ଯେଉଁ ଲୋକ ବିପଦରେ ଟିକେ ସାହାଯ୍ୟ ଦୂରର କଥା ନିଜର ପରିଚୟ ବି ଲୁଚାନ୍ତି, ସେମାନଙ୍କୁ ଆପଣ ସ୍ୱପ୍ନରେ ସୁଦ୍ଧା ପାଖରେ ବା ନିଜ ଜୀବନରେ ଆଣନ୍ତୁ ନାହିଁ। ନିରନ୍ତର ଚେଷ୍ଟା ଏବଂ ନିରଞ୍ଜ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ, କାରଣ ତାର ସ୍ୱପ୍ନ ମଜବୁତ ଥାଏ, ଆଉ ସେଇ ସ୍ୱପ୍ନ ହିଁ ତାର ଚେଷ୍ଟା ଆଉ ତା ଭରସାକୁ ସଠିକ୍ ଭାବରେ ସଠିକ୍ ମାର୍ଗରେ ଏକ ଆଶା ରୂପକ ଫଳ ଦେଇଥାଏ। ସେହିପରି ନିଜ ଭୁଲରୁ ବି ଶିଖିବା ନିହାତି ଆପଣଙ୍କୁ ଆବଶ୍ୟକତା ହୋଇଥାଏ,
कारण नकारात्मक स्वप्न जदि आपण देखुना सकारात्मक दिग आड़ को भी आपण गति करि परिबे नाही बोली आहा आमे जानी रखिबा उचित। तेणु सब बेले स्वप्न को आमे उच्च कोटिर कले आमर भाग्य आमको ही साथ ऑटोमेटिक देई थाए। कारण स्वप्न मनुष्य जीवनर कर्म सहित विशेष भावरे जड़ित थाए। मनुष्य देखुथिबा स्वप्न ताहा भगवान को पाखरे पहुंची थाए। जदि मनुष्य सकारात्मक स्वप्न देखुची ता जीवन रे सकारात्मक मार्ग भगवान खोली देई थांती। जदि मनुष्य नकारात्मक स्वप्न को देखुची ताले ताहा भी भगवान को पाखरे पहुंची थाए। सेथिपई ता जीवनर कर्म नकारात्मक होइथाए जहा भगवान चाहती नहीं। तेणु मनुष्य भावी नवा निश्चिंत आवश्यक स्वप्न को आमे किभली उच्च कोटिर करिबा ताहा आमर मन आ विवेक को स्वच्छतार रखी आम ज्ञात सारे उपयुक्त मार्ग रे चलिबा देखिबे आपणकर स्वप्न आपणक जीवनर भाग्य को निश्चिंत भाव रे बदलाई दब जहा आपण आशा करि नथिबे। तेणु निजर स्वप्न को किभली उच्च कोटिर करिबे ताहा निजर भावना उपरे आपण निर्भर करिथांतु। निजर भावना को सबुबले सकारात्मक रखंतु। आपणकर मार्ग सबुबले सकारात्मक होइकी रहिबो जहा आपणकर भविष्य दिग को उच्च कोटिर रखिताए। मनुष्य को एक सफलता दिगरे पहुंचाई थाए। यह ही स्वप्नर वास्तविकता। एमिति ढेर सारा अनेक वीडियो देखिबा पई जदि आपण आम चैनल को सब्सक्राइब करिनाहति तबे डेरी करंतुनी। सब्सक्राइब ऑप्शन उपरे निजर हाथ को दबाई देई एन ढेर सारा जीवनर मार्ग को किभली सठिक करिवे ताहा आपण जानि नियंतु। नमस्कार।